पुष्पा, पुष्पाराज, मैं झुकेगा नहीं साला। ନିଜର ସ୍ପେଶାଲ ଅନ୍ଦାଜ ପାଇଁ ପୁଷ୍ପା ଫିଲ୍ମ ସମସ୍ତଙ୍କ ମନ ମୋହିଥିଲା। ଯେଉଁଠି ବି ହେଉ ଆଉ ଯାହାକୁ ବି ହେଉ ଦେଖିବେ, ପୁଷ୍ପା ଷ୍ଟାଇଲର କରୁଛନ୍ତି ଅନୁକରଣ। ବଢ଼ି ବଢ଼ି ଚାଲିଛି ପୁଷ୍ପା ଷ୍ଟାଇଲର କ୍ରେଜ୍। ଆଉ ଦେଶ ଡେଇଁ ଏବେ ବିଦେଶୀଙ୍କୁ ଗ୍ରାସିଛି ପୁଷ୍ପା ଷ୍ଟାଇଲ। ବିଦେଶୀଙ୍କ ମଧ୍ୟରେ ଆମେରିକା ନ୍ୟୁୟର୍କ ସିଟିର ମେୟର ଇରିକ୍ ଆଦାମ୍ସ ପୁଷ୍ପା ଷ୍ଟାଇଲକୁ କରିଛନ୍ତି ଅନୁକରଣ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ ଏହି ଭିଡ଼ିଓକୁ। ଭିଡ଼ିଓରେ ଆମେରିକା ନ୍ୟୁୟର୍କ ସିଟିର ମେୟର ଇରିକ୍ ଆଦାମ୍ସ କରୁଛନ୍ତି ପୁଷ୍ପା ଷ୍ଟାଇଲ। ଠିକ୍ ପୁଷ୍ପା ଷ୍ଟାଇଲରେ ହାତକୁ ଥୋଡ଼ି ତଳେ ମୋଡ଼ୁଛନ୍ତି। କେବଳ ସେ ନୁହେଁ, ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ବି ଅନୁକରଣ କରୁଛନ୍ତି। ଏଥିରୁ ଜଣାପଡ଼ୁଛି କି ଆମେରିକାରେ ବି ଭାରତୀୟ ସିନେମାର ଖାସ୍ ପ୍ରଭାବ ରହିଛି। ଆମେରିକାର ଲୋକ ବି ପୁଷ୍ପା ଫିଲ୍ମକୁ ପସନ୍ଦ କରୁଛନ୍ତି। ଆମେରିକାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସେଠାରେ ଏକ ଉତ୍ସବର ଆୟୋଜନ କରିଥିଲେ, ଯେଉଁଥିରେ କି ନ୍ୟୁୟର୍କ ସିଟିର ମେୟର ବି ଯୋଗ ଦେଇଥିଲେ। ଆଉ ସେଠାରେ ସେ ନିଜର ନିଆରା ଅନ୍ଦାଜରେ ପୁଷ୍ପା ଷ୍ଟାଇଲକୁ ଲୋକଙ୍କୁ ଦେଖାଇବା ପରେ ବେଶ ଉତ୍ସାହିତ ହୋଇପଡ଼ିଥିଲେ ଭାରତୀୟ ଲୋକେ। ଇରିକ୍ଙ୍କ ଏହି ଅନ୍ଦାଜକୁ ଲୋକେ କ୍ୟାମେରାରେ ଉତ୍ତୋଳନ କରିବା ସହିତ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯାହାକି ବେଶ ଭାଇରାଲ ହେଉଛି ଆଉ ଚର୍ଚ୍ଚା ବି ସାଉଣ୍ଟୁଛି। ବ୍ୟୁରୋ ରିପୋର୍ଟ, ସାର୍ଥକ ନ୍ୟୁଜ୍। ଆପଣଙ୍କୁ ବି ଯଦି ମେୟରଙ୍କ ଭାରତ ପ୍ରତି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମେୟରଙ୍କ ଏହି ଅନ୍ଦାଜ ସମ୍ପର୍କରେ ନିଜର ମତାମତ ଦିଅନ୍ତୁ।